ମ୍ୟାଡ଼ାମ କ'ଣ ପ୍ରଶ୍ନ କଲେ ଆପଣ ପୂର୍ବରୁ ପୋଲିସ ଜେରା କରିଥିଲେ ଆଜି କ୍ରାଇମବ୍ରାଞ୍ଚ ଜେରା କଲା ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ଜେରା କଲା କ'ଣ କ'ଣ ସବୁ ପ୍ରଶ୍ନ କଲେ ମ୍ୟାଡ଼ାମ ଆପଣ ପ୍ରଥମ ଦିନରୁ ସେ ଗୋଟିଏ ଉତ୍ତର ଦେଉଛନ୍ତି ସୌମ୍ୟଙ୍କ ପରିବାର ଲୋକେ ବାରମ୍ବାର ଅଭିଯୋଗ ଆଣିଛନ୍ତି ଆପଣ ବିଦ୍ୟାଙ୍କୁ ସବୁ ଶିଖେଇଥିଲେ ବୋଲି କ'ଣ କହିବେ ସେନି ମ୍ୟାଡ଼ାମ କ'ଣ କହିବେ ମ୍ୟାଡ଼ାମ କ'ଣ ଆପଣ ଗଣମାଧ୍ୟମ ସମୟରେ କହୁନାହାନ୍ତି କିଛି ଇନଭେଷ୍ଟିଗେସନ ପ୍ରୋସେସ କ'ଣ ହେଇଛି କ'ଣ ହେଇନି ସେ ବିଷୟରେ ଆମେ ଡିସ୍କସ୍ ଆଜି ଦ୍ୱିତୀୟ ଥରେ ଆଉ କାହାକୁ ପଚାରିବେ ସାର୍ ମୁଖ୍ୟତଃ ଯେଉଁ ଆମ୍ବୁଲାନ୍ସ ରହିଥିଲା ଫରେଷ୍ଟ ଗେଟ୍ ଛକରେ କ'ଣ ପାଇଁ ରହିଥିଲା ଏବଂ କେଉଁ କାରଣ ରହିଥିଲା ସେ ନେଇ ସବୁ କିଛି ତଥ୍ୟ ମିଳିଲାନି ସାର୍ ଏପର୍ଯ୍ୟନ୍ତ ଆମର ସୁପର ମାଇ ଇନଭେଷ୍ଟିଗେସନ ସେ ଆପଣଙ୍କର ତାଙ୍କ ୱାଇଫ୍ ଯିଏ ବିଦ୍ୟା ଭାରତୀ ସେ ତାଙ୍କ ସାମାନ ଆଣିବା ଲାଗି ଯାଇଥିଲେ ଯେହେତୁ ତାଙ୍କ ଆତଙ୍କ କରିବାକୁ ଥିଲା କାରଣ ତାଙ୍କ ହଜବ୍ୟାଣ୍ଡକୁ କଟା ପର୍ଯ୍ୟନ୍ତ ସେ ତାଙ୍କୁ ଜିନିଷ ଆଣିବା ଲାଗି ଯାଇଥିଲେ ସେଇଥିପାଇଁ ଆମର ତାଙ୍କୁ ବିଭାଗୀୟ ନିର୍ଦ୍ଦେଶ କିଛି ନଥିଲା ଆପଣ ସେ ନେଇ ତଦନ୍ତ କଲେ ନା ତାଙ୍କୁ ଡକାଯାଇଥିଲା କେଉଁଥିପାଇଁ କିଏ ଡାକିଥିଲା ହଁ ତାଙ୍କୁ ଆପଣ ଯେଉଁ ଆସପେକ୍ଟ ଉପରେ କହୁଛନ୍ତି ସେ କମ୍ପାନୀ କରିଥିଲେ ତାଙ୍କ ସ୍ପଟ୍ ହାଉସ୍କୁ ତାଙ୍କୁ ଏସପିପି ଗୋଟେ ଇଲେକ୍ସନ୍ ଥିଲା ସେ ଏସପିପି ଗୋଟେ ଇଲେକ୍ସନ୍ ଅନୁସାରେ ସେ ପାରିବାରିକ ସମ୍ପର୍କ ତାଙ୍କ ଡିଷ୍ଟାନ୍ସ ରିଲେସନ୍ସିପ୍ ଅଛି ତାଙ୍କ ସହିତ ସେ ଗୋଟେ ହ୍ୟୁମାନିଟି ଗ୍ରାଉଣ୍ଡ ସେ ମଧ୍ୟ ସେଥିପାଇଁ ସେ ମେଡିକାଲକୁ ଆସିଥିଲେ ସାର୍ ମେଡିକାଲକୁ ଯେଉଁ ଆସିଥିଲେ ଅନ୍ ଦ ହ୍ୟୁମାନିଟି ଗ୍ରାଉଣ୍ଡ କିଏ ଡାକିଥିଲେ କ'ଣ କହିଲେ ହଁ ତାଙ୍କ ସହିତ ଗୋଟେ ଆପଣ କହିଲି ନା ଡିଷ୍ଟାନ୍ସ ରିଲେସନ୍ ଅଛି ତାଙ୍କର ଦିବ୍ୟାଙ୍କର ସେ ମାଉଣ୍ଟ ସେଇଥିପାଇଁ ତାଙ୍କ ଟେଲିଫୋନ୍ ତାଙ୍କ ମାଇ ଫୋନ୍ ସାର୍ ଆଗରୁ ଯେଉଁ ପ୍ରଶ୍ନ ରହିବ ଯେ ଯେତେବେଳେ ପୋଲିସ ସଂଗ୍ରହ କରୁଥିଲେ ତଦନ୍ତ ସମୟରେ କିଛି ସେ ସମୟରେ ବି ଆମ ଅମୃତ ପଣ୍ଡା ସେଠି ଉପସ୍ଥିତ ଥିଲେ ସାର୍ ମମତା ପଣ୍ଡା ପୂର୍ବରୁ ଜାଣିଥିଲେ ନା ଏ ଘଟଣା ବେଳକୁ ଜାଣିଲେ ବୋଲି କିଛି ପ୍ରଶ୍ନ କରାଗଲା କି ତାର ଉତ୍ତର କିଛି ମିଳିଲାନି ହଁ କରାଗଲା ପ୍ରଶ୍ନ ସେ ତାଙ୍କ ଉତ୍ତର ଦେଇଥିଲେ ସେ ଜାଣିନଥିଲେ ଉତ୍ତର ବର୍ତ୍ତମାନ ଯୋଉ 3 ଘଣ୍ଟା ଜେରା ହେଲା ପାଳେଖୁଣ୍ଡି ଆଇଆଇସି ଏବଂ ମମତା ପଣ୍ଡାଙ୍କ ପଚରାପଚରି ହେଲା ମମତା ପଣ୍ଡାଙ୍କୁ ପଚରାପଚରି କରାଗଲା ତାର ଆଇଆଇସି ପାଳେଖୁଣ୍ଡି ସହିତ ଡିସ୍କସନ କରାଗଲା ଏବାଉଟ୍ ଦ ପ୍ରୋଗ୍ରେସ୍ ଅଫ୍ ଇନଭେଷ୍ଟିଗେସନ ସାର୍ ଡିଏଫ୍ଓଙ୍କୁ କେବେ ଜେରା କରାଯିବ ଖୁବ୍ ଶୀଘ୍ର କରାଯିବ ସାର୍ ପାଳେଖୁଣ୍ଡି କରାଯିବ ପାଳେଖୁଣ୍ଡି କରାଯିବ ଜିଲ୍ଲା ମୁଖ୍ୟ ଯୋଉ ଚିକିତ୍ସା କେନ୍ଦ୍ର ଅଛି ସେଥିରେ ଯୋଉ ଅଛନ୍ତି ଅଧ୍ୟକ୍ଷ ତାଙ୍କୁ ଜେରା କେବେ କରାଯିବ ଦେଖନ୍ତୁ ତାଙ୍କ ଆବଶ୍ୟକତା ପଡ଼ିଲେ ତାଙ୍କୁ ନିଶ୍ଚୟ ହିଁ କରାଯିବ ଇନଭେଷ୍ଟିଗେସନ ଏଇଠି ସରିଯାଉନି ଇନିସିଆଲ ଷ୍ଟେଜ୍ ତେଣୁ ତାଙ୍କର ଆବଶ୍ୟକତା ସେମାନେ ଭିଡ଼ିଓ ଗୋଟେ ବର୍ତ୍ତମାନ ଗଣମାଧ୍ୟମରେ ଆସୁଛି ସାର୍ ଯେଉଁଥିରେ କି ସିଏ ଅଛନ୍ତି ଏବଂ ମୃତ୍ୟୁକାଳୀନ ଯମନା ବନ୍ଦୀକୁ ପୁଣି ଥରେ ଲେଖାଯାଉଛି ସେଥିରେ ଡିଏଫ୍ଓ ବି ଅଛନ୍ତି ଆଉ ଡିଏମ୍ଓ ବି ଅଛନ୍ତି ତ